ଆଜି ଥଣ୍ଡା ପାଗରେ ଆମ ଘରେ ଆଜି ଭୋଜି ହେଉଛି। ସ୍ପେଶାଲ ହେଉଛି ଭଣଜା ବୋହୂ ପାଇଁ। ରୂପାଲି ଆସୁଛି, ଗାଁକୁ ଯାଇଥିଲେ, ସବୁ ଫେରୁଛନ୍ତି, ସେଥିପାଇଁ ଭୋଜି ହେଉଛି। ସବୁ ଚାଲିଛି ଗପସପ ଆଉ ମଜା ଚାଲିଛି, ଜେଝାକା ମଜେଝା କରୁଛନ୍ତି। ଆସନ୍ତୁ ଦେଖିବା କ'ଣ ସବୁ ଏନ୍ଜୟ କରୁଛନ୍ତି ଆଉ। ସବୁ ଇଚ୍ଛା ଖାଇବାକୁ ନୁହ ସେମିତି ଓଦା ହେଇଛ ଡାଲି ପନିର ହେଇ ତାକୁ କାଢିଦେଲେ କଣ ସରିଲାଣି, ଯାହା ପାଖରେ ହେଇଚାଲାଣି, ଭଲ ହେଇଛି ତ, ରାଗ ଟିକେ ହେଇଯାଇଛି ଆଉ। ନା ମ ପାଣି ଦିଏନି, କୋଉଟା ହଉଛି ଏ କପଡ଼ା କଣ କଲ ଏବେ ଘରେ ହେଇଯାଇଛି ସାଧା ଗଲା ମୋର ଦେଖିବା ଟିକେ ଗରମ କଲେ ଏଇଠି ବସେଇଦେଲେ ଭାଙ୍ଗିଯିବ, ଆହୁରି ମରିଯିବ ପାଣି। ନା ନା କାଳୁ ଅନ୍ୟ ମନସ୍କ ହେଇଯାଇଛି, ବିଲେଇ ଗଡୁଥିଲା କଚଡା ଖାଇଲେ କାଳୁ ଚାବି ତ ଗାଡିରେ ଲାଗିଥିଲା ଲକ୍ ଚାବିରେ, ତାକୁ ନେଇଯାଇଥିଲ ହଁ ସେ ଘରେ ନେଇକି ଥାକ ଉପରେ ଥୁଆ ହେଇଛି। ହେ ଭଗବାନ ଏମିତି ହଉଛନ୍ତି, କଣ କଲିକତାରେ କଣ କଲିକତାରେ ବା ଆମେ ଚିକେନ ଆଣିଥିଲି କହିବା ଆମେ ଆଇଲୁ କେଡ଼େ ବଡ କଥା, ସେଇଥିରେ ଦେଖି ଖୁସି ହେଇଥିରେ ଖୁସି ହବ।
Mamu mah diabetes ba? Gila. Kolera baja. Kolera baja mau khai. Jo public jan na tumi. Aru nona to khaibuni na bada nona khai bada bada nona kanu mal lage eta kiye dioli se chatu amar to rompa ହଁ ରୁଟି କ୍ଷୀରଟା ପଚାରି ଖାଇବା କ୍ଷୀର ମଦରେ ଏମିତି ଆଡଭାଟାଇଜ୍ ମାନେ ରନିକି ଭଲ ଲାଗୁଛି ଏଇ ଭଲ ଲାଗୁଛି ମଦର ସହଲିକ୍ସ ଏତେ ଆଡଭାଟାଇଜ୍ ମାନେ ଭଲ ହଉଛି ପୁରା ବିକିବା ବନ୍ଦ ହେଇଯିବ ସବୁ ତ ବାଜ୍ୟ ଜିନିଷ ମଦର ବାଜ୍ୟ କାଇଁ ପଇସାଟା ପାଣି ପକେଇବା ମଦର ହଉଛି ପଇସା ପାଣି ପକେଇବା ଚିକେନ୍ ଖାଉଛି ମୁଁ ଆଜି ବହୁ ଫାଷ୍ଟ ଟାଇମ୍ ଚିକେନ୍ ଖାଇଲା ସନ୍ତାନ କୁ ଆସ୍ତେ ଆସ୍ତେ ପୋଜ କରି ଖାଉଛ ଜଲ୍ଦି ଜଲ୍ଦି ଖାଉନ ତୁ ଆଳୁ ଫେରେ ବୋଳିବା ପାଇଁ କଣଟା ବୋଳିବି ପାଣି ବୋଳୁଥିଲି ବିହାର ଖାଇବ ଖାଇଦିଅ କଲି କଲିକତା ତ କଲିକତା ତ ଭୋକିଲା ହେଇକି ଆଇଛ ଖାଇଦିଅ ଉପର କଣ ଉପର କଣ ଭୋଜି ପାଇଁ ଇଣ୍ଟରେଷ୍ଟେଡ ହେବେ ହଉ ବାଣ୍ଟିବେ ଲାଷ୍ଟକୁ ବାସନ ବାଜିକି ଘରକୁ ଯିବେ ତା ସହିତ ସହାୟତା କରୁଛନ୍ତି ଏଇ ଭୋଜି ଖାଇଲ ବାସନ ମାଜ ଦେଖିଲୁ ଆଣ୍ଟି କହିଥିଲି କାଇଁ ପିଛା ଫପାଡ଼ି ଦେଲୁ ଏତେ ଠାକୁର ଗୋଡ଼େଇବିନି ମାରନ୍ତି